ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି ମାଛ କଲା କୋଟିପତି। ହଁ ଦର୍ଶକ ବନ୍ଧୁ, ଭୋଳା ତେଲିଆ ମାଛ ଜାଲିଆକୁ କଲା କୋଟିପତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ପଶ୍ଚିମବଙ୍ଗ ଦୀଘା ମୁହାଣରେ। ଆଜି ଦୀଘା ମୁହାଣରେ 90ଟି ଭୋଳା ତେଲିଆ ମାଛ ଜାଲରେ ପଡ଼ିଥିଲା ଏବଂ ଏହି ମାଛକୁ ସେମାନେ ଦୀଘା ମୁହାଣକୁ ବିକ୍ରି କରିବା ପାଇଁ ଆଣିଥିଲେ ଏବଂ ଇଏ 30ରୁ 35 କିଲୋ ଓଜନର 90ଟି ମାଛ ପାଖାପାଖି କୋଟିଏ ଟଙ୍କାରେ ବିକ୍ରି ହୋଇଛି। ଏହି ଭୋଳା ତେଲିଆ ମାଛର ପିତ, ଏହାର ଚର୍ବି ଏବଂ ମାଛର ବିଭିନ୍ନ ଅଂଶ ଜୀବନ ରକ୍ଷାକାରୀ ଔଷଧ ତିଆରି ହୁଏ। ତେଣୁ ବିଦେଶୀ ଏବଂ ଦେଶୀ କମ୍ପାନୀ ଏ ମାଛ କିଣିବା ପାଇଁ ପ୍ରବଳ ପ୍ରତିଯୋଗିତା ଲାଗିଥିଲେ। ଫଳରେ 30ରୁ 35 କିଲୋ ଓଜନର ଇଏ 90ଟି ମାଛ, ଯାହାର ମୂଲ୍ୟ କୋଟିଏ ଟଙ୍କା ହୋଇଛି ଏବଂ ଏଥିପାଇଁ ସେ ଧୀବରମାନଙ୍କ ମନରେ ଖୁସିର ଲହରୀ ଦେଖିବା ପାଇଁ ମିଳିଛି, କାରଣ ମାଛ ତାଙ୍କୁ କୋଟିପତି କରିଦେଇଛି। ଏ ମାଛ ଗଭୀର ସମୁଦ୍ରରେ ମିଳେ ଏବଂ ବେଳେବେଳେ କୌଣସି ଜାଲିଆଙ୍କ ହାତରେ ଏ ମାଛ ପଡ଼ିଥାଏ। ଆଉ ଏ ମାଛ ଦେଖିବା ପାଇଁ ଆଜି ଦୀଘା ମୁହାଣ ମାଛ ବଜାରରେ ଲୋକାରଣ୍ୟ ହୋଇଯାଇଥିଲା। ତେବେ ଯେଉଁ ଜାଲିଆ ବା ଧୀବରଙ୍କ ଜାଲରେ ଏ ମାଛ ପଡ଼ିଛି, ନିଶ୍ଚିତ ଭାବରେ ସେ ଜଣେ ଭାଗ୍ୟବାନ ଏବଂ ଲୋକି ଲୋକ, କାରଣ ଏଭଳି ମାଛ ଖୁବ୍ କମ୍ ଜାଲରେ ପଡ଼ିଥାଏ ଯାହାର ମୂଲ୍ୟ ଅମୂଲ ମୂଲ। ଆଜି 90ଟି ମାଛ, ପ୍ରତ୍ୟେକଟି ମାଛର ଓଜନ 30ରୁ 35 କିଲୋ ଭିତରେ ହେବ ଏବଂ ଏ 90ଟି ମାଛ ପ୍ରାୟ 1 କୋଟି ଟଙ୍କାରେ ବିକ୍ରି ହୋଇଛି, ଯାହା ଅଞ୍ଚଳ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଏବଂ ସେ ଦୀଘା ମୁହାଣରେ ଏଭଳି ଘଟଣା ପ୍ରାୟତଃ ଦେଖିବା ପାଇଁ ମିଳେ, କାରଣ ଏ ବର୍ଷ ମଧ୍ୟ ଏ ମାଛ ବହୁ ମୂଲ୍ୟରେ ବିକ୍ରି ହୋଇଥିଲା।